ଆଜ୍ଞା, ଆପଣ ପରିଚୟ ଦେବେ ଏବଂ ସତ୍ୟବାଦୀର ଯେଉଁ ସଂଗଠନ ଅଛି, ସଂଗଠନ କଥା କହିବେ ଏବଂ ସତ୍ୟବାଦୀର ସଂସ୍କୃତି ବିଷୟରେ କହିବେ। ଏ ବିଷୟରେ କ'ଣ କହିବେ? ମୋର ପରିଚୟ ହେଲା ବୈଭବ ସୁପର ଚାଣକ୍ୟ ମହାରାଜ, କାଟିଅପାଳ, ପୁରୀ। ମୁଁ ମୋର ପରିଚୟ ପରେ ଆମର ସଂଗଠନ ହେଉଛି ଆମର ବୈଭବ ସୁପର ଚାଣକ୍ୟ ଟ୍ରଷ୍ଟ। ଟ୍ରଷ୍ଟ କେମିତି ଆଗକୁ ବଢ଼ିବ, ସେଥିପାଇଁ। ଏ ଟ୍ରଷ୍ଟର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ନୌକରି ନ୍ୟାୟ ନସି ସାଧନାରେ ପାଇଛି, ସବୁ ପରିବାରକୁ ନିଯୁକ୍ତି, ସମସ୍ତଙ୍କୁ ନ୍ୟାୟ 40 ଘଣ୍ଟାରେ ଏବଂ ସମସ୍ତଙ୍କୁ କ୍ଷମତା ଦେବା ହେଉଛି ଲକ୍ଷ୍ୟ। ତେଣୁ ଇଏ ହେଲା ସଂଗଠନ କଥା। ତେଣୁ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦରଖାସ୍ତ ଦେଇଛି, କିଛି ସାଙ୍କସନ୍ ହେଲେ, ଅଫିସ୍ ଆଶ୍ରମ ହେଲେ ପ୍ରୋଜେକ୍ଟ କ୍ରିୟାଶୀଳ ହେବ। ତେଣୁ ଇଏ ହେଲା ସଂଗଠନ କଥା। ସଂସ୍କୃତି, ଆମ ସତ୍ୟବାଦୀ ହେଉଛି ଏକ ସଂସ୍କୃତି, ହେଉଛି ଆମର ରାଧାକୃଷ୍ଣଙ୍କର ସଂସ୍କୃତି ଏବଂ ରାଧାକୃଷ୍ଣ ଏଠି ସାକ୍ଷୀ ଦେବା ପାଇଁ ଆସିଥିଲେ ସତ୍ୟବାଦୀ ଏବଂ ଏହାକୁ ଆଧାର କରିକି ସତ୍ୟବାଦୀ, ସତ୍ୟ ରକ୍ଷା କରିଥିବା ହେତୁ ସତ୍ୟବାଦୀ ନାମକରଣ କରାଯାଇଛି। ଏବଂ ତା ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ପାଇଁକା ସରକାରଙ୍କର ନିଷ୍ପତ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ର ହେବା ପାଇଁକା ଏଠି ସବୁ ପ୍ରକାର ସୁବିଧା ରହିଛି ଏବଂ ସରକାର, ରାଜ୍ୟ ସରକାର ପର୍ଯ୍ୟଟନ କେନ୍ଦ୍ର ଘୋଷଣା କରିଛନ୍ତି। ସତ୍ୟବାଦୀରେ ପର୍ଯ୍ୟଟନ ବ୍ୟବସ୍ଥା କିପରି ଚାଲିଛି? ପର୍ଯ୍ୟଟନ ବ୍ୟବସ୍ଥା ଆଉ ଟିକେ ଆମର ଯାହା ଅଛି, ଆଉ ଟିକେ ମଡ଼ିଫାଇ କରାଯିବ। ଯେହେତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ଏବଂ ଗୋପାଳଜୀ ଆମର ସାକ୍ଷୀ ଗୋପୀନାଥ ମନ୍ଦିରକୁ ସାଙ୍କସନ୍ କରାଯାଇଛି ଉନ୍ନତିକରଣ ପାଇଁକା, ଉନ୍ନତିକରଣ ପାଇଁକା, ଆଲୋକୀକରଣ ପାଇଁ ଏବଂ ତା ସହିତ ରାସ୍ତାର ଦୌଡ଼ିକରଣ ନିହାତି ଆବଶ୍ୟକ। ସାକ୍ଷୀ ଗୋପୀନାଥଙ୍କ ମହିମା କ'ଣ? କିଛି ଅନୁଭୂତି ସେମିତି ଅଛି କି, ଯାହା ସାକ୍ଷୀ ଗୋପାଳ ଆପଣଙ୍କ ଘର ସେଠି, କିଛି ସେମିତି ଅନୁଭୂତି ଅଛି? ସାକ୍ଷୀ ଗୋପୀନାଥ ଠାକୁର ହେଉଛନ୍ତି ଭାବର ଠାକୁର। ଇଏ ଗୋଡ଼ ଛୁନ୍ଦା ବଳମାଳ ଏବଂ ଭାବର ଠାକୁର। ଭାବ କଲେ ସେ ତୁମ ନିକଟତର ହୁଅନ୍ତି। ଏହା ଇତିହାସରୁ ଏବଂ ଇତିହାସରୁ ଏହା ପ୍ରମାଣିତ। ତେଣୁ ଏଥିରେ ମୁଁ ଆଉ ଅଧିକ କିଛି କହିବାର ନାହିଁ। ତେଣୁ ଇଏ ହେଉଛି ଆମର ସାଂସ୍କୃତିକ କ୍ଷେତ୍ର ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ, ସାକ୍ଷୀ ଗୋପୀନାଥଙ୍କୁ ସାକ୍ଷୀ ରଖି ନ ରଖିଲେ ଏବଂ ପର୍ଯ୍ୟଟନ ଅଧୁରା ରହିଯାଏ ବୋଲିକା ଏହା ପ୍ରମାଣିତ ହୋଇଛି। ତେଣୁ ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କଲେ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ। ସାରା ବିଶ୍ୱକୁ କ'ଣ ବାର୍ତ୍ତା ଦେବେ ସତ୍ୟବାଦୀ ଆସିବା ପାଇଁ? ସାରା ବିଶ୍ୱକୁ ବାର୍ତ୍ତା ଏହା ଦିଆଯିବ ଯେ ଏହା ସାକ୍ଷୀ ଗୋପୀନାଥ ଠାକୁର ହେଉଛନ୍ତି ମଥୁରାରୁ ଆସିଥିଲେ ଏଠି ଗୁପ୍ତ ବୃନ୍ଦାବନ ସାକ୍ଷୀ ଦେବା ପାଇଁକା ଏବଂ ଏଠି ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ ନ କଲେ ଆମର ପର୍ଯ୍ୟଟନ ଅଧୁରା ରହିଯାଏ। ସେଥିପାଇଁ ସମସ୍ତ ପର୍ଯ୍ୟଟକମାନଙ୍କୁ ଏଠିକି ଆସିବା ପାଇଁକା ମୋର ଅନୁରୋଧ।